ମାଗିଛୁ ହୃଦୟ ମତେ ମୁଁ ଦେବିଲ ଜୀବନ ତତେ ତୁ ମାଗିଛୁ ସିନ୍ଦୁର ମତେ ମୁଁ ଦେବିଲ ରକତ ତତେ ରକତ ଯିବି ଝରିବ ତୋର ହବ ସେଦିନ ମରଣ ମୋର ମରଣ ସିଜ ଜୁଇରେ ଶୋଇ ଚାହିଁଥିବି ମୁଁ ବାଟକୁ ତୋର ଚାହିଁ ଦେଇ କହୁଛୁ ମତେ ଚାହନା ଛାଡ଼ି ଦେଇ କହୁଛୁ ଚାଲି ଯାଅନା ଏଇ ଦୁନିଆରେ ଯାହା ବନ୍ଧନରେ ବାନ୍ଧି ହେଇ ରହିଛି ମୁଁ ସେଇ ଝିଅଟି ସେଇ ଝିଅଟି Thank you.